ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି। ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡ୍‌ଲାଇନ୍। ନୂତନ ଶିଳ୍ପ ପ୍ରତିଷ୍ଠା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲାରେ 11 ଡେଙ୍ଗୁ ରୋଗୀ, 31 ରକ୍ତ ନମୁନା ସଂଗ୍ରହ। ନବରଙ୍ଗପୁର ବିଧାୟକ କୋଷାଗୁମୁଡ଼ା ବ୍ଲକ ବନ୍ୟା ପରିଦର୍ଶନ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କଟକ ଜିଲ୍ଲା ଚୌଦ୍ୱାର ବଲାରପୁରଠାରେ ଥିବା ଓଡ଼ିଶାର ପ୍ରଥମ କାଗଜ କଳକୁ ଟାଙ୍ଗୀ ଚୌଦ୍ୱାର ତହସିଲ ଜଗତପୁର ଜନସୂଚନା ଅଧିକାରୀଙ୍କ ପତ୍ର ସଂଖ୍ୟା 3363 ଆଧାରରେ ଗତ 8 ତାରିଖରେ ବଲାରପୁର କାଗଜ କଳକୁ ଲିଜ୍ ସୂତ୍ରରେ ଦିଆଯାଇଥିବା 587.96 ଏକର ଜମି ପଟ୍ଟାଦାରୀ ସତ୍ତ୍ୱକୁ ସ୍ଥିତିବାନ ସତ୍ତ୍ୱ ପାଇଁ ଷଡ଼ଯନ୍ତ୍ର କରିଥିବା କାରଖାନାର ଦରଖାସ୍ତକୁ ବିରୋଧ ଓ ନୂତନ ଶିଳ୍ପ ପ୍ରତିଷ୍ଠା ଦାବି ନେଇ ବଲାରପୁର ଅଞ୍ଚଳର 500ରୁ ଉର୍ଦ୍ଧ ପୁରୁଷ ଓ ମହିଳା ବଲାରପୁରଠାରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୀର୍ଘ 16 କିଲୋମିଟର ପଦଯାତ୍ରା କରି କଟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଚୌଦ୍ୱାର ପୌରପାଳିକା ବଲାରପୁରଠାରେ ଥିବା ଓଡ଼ିଶାର ପ୍ରଥମ ଟିଟାଗଡ଼ କାଗଜ କଳ ଉପରେ ଚୌଦ୍ୱାର ପୌରପାଳିକାର 3ଟି ପଞ୍ଚାୟତ ସମେତ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରମିକ ନିଯୁକ୍ତି କରି ନିଜର ଗୁଜୁରାଣ କରିଥାନ୍ତି। ଟିଟାଗଡ଼ କାଗଜ କଳର ସମସ୍ତ ସମ୍ପତ୍ତିକୁ ବିଆଇଏଫ୍ଆର୍ ନିର୍ଦ୍ଦେଶ ଅନୁଯାୟୀ 584.60 ଏକର ଜମିକୁ ରାଜ୍ୟ ସରକାର ଶିଳ୍ପ ବିଭାଗ ଅଧୀନକୁ ଆଣି ଲିଜ୍ ସୂତ୍ରରେ 1991 ବଲାରପୁର କାଗଜ କଳ ସହିତ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ପରେ ସରକାର 1994 ଟିଟାଗଡ଼ ଲିଜ୍ ଜମିକୁ ବିନା ମୂଲ୍ୟରେ ଓ ବିନା ରେଜିଷ୍ଟ୍ରେସନ ଫି'ରେ ଶିଳ୍ପ ବିଭାଗ ବିଲ୍ଟ ନାମକ କମ୍ପାନୀକୁ ଉପରୋକ୍ତ ଜମି କେବଳ ହସ୍ତାନ୍ତର ଦଲିଲ କରିଥିଲେ। ଏତଦ୍ବ୍ୟତୀତ 10 ବର୍ଷ ପାଇଁ ବିଲ୍ଟ କମ୍ପାନୀକୁ ବିଦ୍ୟୁତ୍, ଜଳ ଓ ବାଉଁଶ ଆଦିର ସମସ୍ତ ଟିକସ ରୟାଲିଟି ଓ କର ଇତ୍ୟାଦି ସରକାର ସମ୍ପୂର୍ଣ୍ଣ ଛାଡ଼ କରିଥିଲେ। ଉଦ୍ଦେଶ୍ୟ ଥିଲା କାଗଜ କଳର ଆଧୁନିକରଣ ଓ ସମ୍ପ୍ରସାରଣ କରି ନିଯୁକ୍ତି ସୃଷ୍ଟି ସହ ଅଞ୍ଚଳର ବିକାଶ କରିବା। କିନ୍ତୁ ଉକ୍ତ କମ୍ପାନୀ 10 ବର୍ଷ ପରେ ମିଲ୍ ନ ଚଳାଇ ଲିଜ୍ ସତ୍ତ୍ୱ ପାଇଥିବା ସମ୍ପତ୍ତିକୁ ବିକିଦେବା ଉଦ୍ଦେଶ୍ୟରେ ଟାଙ୍ଗୀ ଚୌଦ୍ୱାର ତହସିଲଦାରକୁ କରାଗତ କରି ପଟ୍ଟାଦାର ସତ୍ତ୍ୱକୁ ସ୍ଥିତିବାନ ସତ୍ତ୍ୱରେ କରିବା ପାଇଁ କମ୍ପାନୀ କରିଥିବା ଆବେଦନକୁ ବିରୋଧ ଓ ଉକ୍ତ କମ୍ପାନୀ ଜାଗାରେ ନୂତନ ଶିଳ୍ପ ପ୍ରତିଷ୍ଠା କରିବା ଦାବି ନେଇ 3ଟି ମୌଜାର ଶତାଧିକ ପୁରୁଷ ଓ ମହିଳା ପଦଯାତ୍ରା କରି କଟକ ଜିଲ୍ଲାପାଳଙ୍କୁ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସରକାର ଏଥିପ୍ରତି କୌଣସି ଦୃଷ୍ଟି ନଦେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଳି ବ୍ଲକ ବାଳକାଟି ପଞ୍ଚାୟତ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଦ୍ୟାବଧି 11ଟି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛି। ଆଳି ବ୍ଲକ ଅନ୍ତର୍ଗତ ବାଳକାଟି ପଞ୍ଚାୟତର 1 ନମ୍ବର ୱାର୍ଡ ହାଟସାହି ଗ୍ରାମରେ ଡେଙ୍ଗୁ ଜ୍ୱର ବ୍ୟାପିଥିବା ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ପ୍ରକାଶ ବାନାର୍ଜୀଙ୍କ ସହ ଏକ ଡାକ୍ତରୀ ଦଳ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ସେଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ବ୍ଲକ ଚିକିତ୍ସାଳୟ ପକ୍ଷରୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯାଉଛି। 2 ଦିନ ମଧ୍ୟରେ ଡେଙ୍ଗୁ ସନ୍ଦେହରେ 31 ଜଣ ବ୍ୟକ୍ତିଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। 55 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇ ଔଷଧ ବିତରଣ କରିବା ସହ ଅପରିଷ୍କାର ସ୍ଥାନରେ ଯେଭଳି ଡେଙ୍ଗୁ ରୋଗ ନ ବ୍ୟାପିବ ସେଥିପାଇଁ ସଚେତନତା ସୃଷ୍ଟି କରାଯାଉଛି ବୋଲି ଜିଲ୍ଲାର ଭାରପ୍ରାପ୍ତ CDMO ଡାକ୍ତର ମିର୍ଜା ବାବର ବେଗ କହିଛନ୍ତି। ଜ୍ୱରର ପ୍ରକୋପ ବଢ଼ୁଥିବାରୁ 15 ଜଣ ରୋଗୀ ନିଜ ଖର୍ଚ୍ଚରେ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଯାଇ ସେଠାରେ ଚିକିତ୍ସା କରାଉଛନ୍ତି। ତେବେ ସବୁ ରୋଗୀ ସ୍ୱାସ୍ଥ୍ୟରେ ଡେଙ୍ଗୁ ରୋଗ ଚିହ୍ନଟ ହୋଇନାହିଁ, ଏହାକୁ ନେଇ କୌଣସି ଆତଙ୍କର ବାତାବରଣ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ଆମର 9ଟା ବ୍ଲକରୁ ଟୋଟାଲ 11ଟା ଡେଙ୍ଗୁ କେସ୍ ଡିଟେକ୍ସନ୍ ହୋଇଛନ୍ତି। ସେମାନେ ବିଭିନ୍ନ ଜାଗାରୁ ଯାଇକି ଡିଟେକ୍ସନ୍ ହୋଇଛନ୍ତି, କିଏ SCBରେ ଡିଟେକ୍ସନ୍ ହୋଇଛନ୍ତି, କିଏ ସମ୍ ହସ୍ପିଟାଲ ଯାଇଛନ୍ତି, କିଏ ଅଶ୍ୱିନୀ ଯାଇଛନ୍ତି, ସେମାନେ ସେଠୁ ଡିଟେକ୍ସନ୍ ହୋଇକି ଆସିଛନ୍ତି।
ଆମର ଆଡ଼ିର ଯେଉଁ ବାଳକାଟି ଭିଲେଜ୍ର ହାଟ ସାହିର ଯେଉଁ ଡେଙ୍ଗୁ କେସ୍ଟା ଡିଟେକ୍ସନ୍ ହେଇଛି, ସେଇଟା ଅଶ୍ୱିନୀ ହସ୍ପିଟାଲ ଯାଇଥିଲା, ସେଠୁ ତା'ର ଡେଙ୍ଗୁ ପଜିଟିଭ୍ ବାହାରିଛି, ସେ ସୁସ୍ଥ ହୋଇକି ଘରକୁ ଆସିଯାଇଛି। ଆମ ଜିଲ୍ଲା ପକ୍ଷରୁ ଆମର 29 ତାରିଖ ଦିନ ମେଡ଼ିକାଲ ଅଫିସର ଇନଚାର୍ଜ ତାଙ୍କ ଟିମ୍ ସହିତ ଯାଇଥିଲେ ସେ ହାଟସାହି ଗାଁକୁ। ସେଠାରେ ସେମାନେ ଗୋଟେ ସେନ୍ସିଟାଇଜେସନ୍ ମିଟିଂ କରିଥିଲେ, ଆଉ କ୍ଲିନିନେସ୍ ଡ୍ରାଇଭ୍ ପାଇଁ ଗୋଟେ ଆଡ଼ଭାଇସ୍ ଦେଇକି ଆସିଥିଲେ। ଗତକାଲି ଜିଲ୍ଲାରୁ ଆମର DL ଡିଷ୍ଟ୍ରିକ୍ଟ ଲେପ୍ରୋସି ଅଫିସର ଯାଇଥିଲେ, ଆଉ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର NHM ଯାଇଥିଲେ, ଆଉ ସେ ବ୍ଲକ୍ର ମଧ୍ୟ ମେଡ଼ିକାଲ ଅଫିସର ଆଉ ତାଙ୍କର ଟିମ୍ ସେଠିକି ଯାଇଥିଲେ। ଟୋଟାଲ୍ ସେମାନେ 18 ଜଣଙ୍କର ଫିଭର୍ କେସ୍ ଗତକାଲି ପାଇଥିଲେ, ଆଉ 8 ସାମ୍ପଲ୍ ଆମେ ଡେଙ୍ଗୁ ସସ୍ପେକ୍ଟ କରିକି କଲେକ୍ସନ୍ କରିକି ଆଣିଥିଲୁ, ଯେଉଁଟା ଆଜି ପରୀକ୍ଷା ହେଲା ପରେ ଆମେ 2-3 ସୁଦ୍ଧା ରିପୋର୍ଟ ପାଇଯିବୁ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରୀ ଚିକିତ୍ସା ଯୋଗାଇ ଦିଆଯାଉଥିବା ଡାକ୍ତର ବେଗ୍ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ନବରଙ୍ଗପୁର ବିଜୁ ଜନତା ଦଳ ଜିଲ୍ଲା ସଭାପତି ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ, ନଗର ସଭାପତି ଶ୍ରୀ ପ୍ରମୋଦ କୁମାର ରଥ ଓ ପ୍ରମୋଦ ପାଢ଼ୀ ଉକିଆପଲ୍ଲୀ ପଞ୍ଚାୟତର ଘଟବସୁଲି ଓ ଆଲୁପଦର ଗ୍ରାମକୁ ଯାଇ ସେଠାକାର ବନ୍ୟା ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ସେହି ଅଞ୍ଚଳରେ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ କଚ୍ଚା ରାସ୍ତାରେ 3 କିଲୋମିଟର ପର୍ଯ୍ୟନ୍ତ ମୋଟର ସାଇକେଲରେ ପ୍ରତ୍ୟେକ ଗ୍ରାମ ବୁଲି ବନ୍ୟା ପ୍ରପୀଡ଼ିତ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପର ଅଗ୍ରଣୀ ସମବାୟ ସଂଗଠନ ତୈଳ ବିଶୋଧନାଗାର ଠିକା ଶ୍ରମିକ ସମବାୟ ସମିତିର ନୂତନ କର୍ମକର୍ତ୍ତା ନିର୍ବାଚନ ଏକ ବିଶେଷ ଅଧିବେଶନ ଦ୍ୱାରା ସମାପିତ ହୋଇଛି। July 31 ପୂର୍ବାହ୍ନରେ ଜିରୋ ପଏଣ୍ଟ ସ୍ଥିତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ବୈଠକରେ ବିଶିଷ୍ଟ ଶ୍ରମିକ ନେତା ତଥା ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ସମ୍ପାଦକ ଶ୍ରୀ ପଦ୍ମଲୋଚନ ଦାସ ସ୍ୱାଗତ ଭାଷଣ ଓ ବୈଠକର ଆଭିମୁଖ୍ୟ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। କାର୍ଯ୍ୟକାରୀ ସଭାପତି ଦିଲୀପ କୁମାର ବେହେରା, ସହ ସମ୍ପାଦକ ନିରଞ୍ଜନ ନାୟକ, ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘର ସଭାପତି ଶ୍ରୀ ଚିନ୍ମୟ ଦାସ, ସମ୍ପାଦକ ମିହିରକାନ୍ତ ସାହୁ ଓ ବିଶ୍ୱମ୍ବର ତରାଇଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ସର୍ବସମ୍ମତିକ୍ରମେ ଶ୍ରୀ ଅଭିରାମ ସାମଲ ସଭାପତି ଭାବେ ଓ ସମ୍ପାଦକ ଭାବେ ଶ୍ରୀ ନିରଞ୍ଜନ ସାମଲଙ୍କୁ ମନୋନୀତ କରାଯାଇଥିଲା। ଉଭୟ ସଭାପତି ଓ ସମ୍ପାଦକଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୁଧବାର ଦିନ ପୂର୍ବାହ୍ନରେ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ରଘୁନାଥପୁର ବ୍ଲକ ଅନ୍ତର୍ଗତ ଜୟପୁରଠାରେ ବୟନଗ୍ରାମ ପରିଦର୍ଶନ କରିଥିଲେ। ଗତ ଫନି ବାତ୍ୟାରେ ବୟନଗ୍ରାମ ପ୍ରଦର୍ଶନୀ ହଲ୍ର ଛାତ ଭାଙ୍ଗିରୁଜି ଯାଇଥିବା ଦେଖି ତୁରନ୍ତ 24 ଘଣ୍ଟା ମଧ୍ୟରେ ଏହାର ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଜୟପୁର ଛକଠାରୁ ବୟନଗ୍ରାମ ରାସ୍ତା ଚଉଡ଼ା କରିବା ସହିତ ଫୁଲଗଛ ରୋପଣ ପାଇଁ ରଘୁନାଥପୁର ବ୍ଲକ BDOଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏତଦ୍ବ୍ୟତୀତ ରାସ୍ତାକଡ଼ରେ ଲାଇଟ୍ ବ୍ୟବସ୍ଥା ସହିତ ବୟନଗ୍ରାମ ପରିସରରେ ହାଫ୍ ହାଇମାକ୍ସ ଲାଇଟ୍ ବ୍ୟବସ୍ଥା ନିମନ୍ତେ ପଦକ୍ଷେପ ନେବାକୁ ଉପନିର୍ଦ୍ଦେଶକ ଟେକ୍ସଟାଇଲ୍କୁ ପରାମର୍ଶ ଦେଇଥିଲେ। ବୟନଗ୍ରାମର ପ୍ରଚାର ପ୍ରସାର ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସାରଳା ମନ୍ଦିର ଓ ପାରାଦୀପଠାରେ ଗ୍ଲୋସାଇନ୍ ବୋର୍ଡ ମାଧ୍ୟମରେ ଜନସାଧାରଣ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଷ୍ଟେଟ୍ ବ୍ୟାଙ୍କ ଜଗତସିଂହପୁର ସାମ୍ନା ମାର୍କେଟ କମ୍ପ୍ଲେକ୍ସ, ସାରଳା ମନ୍ଦିର ଓ ପାରାଦୀପଠାରେ ବୟନଗ୍ରାମ ଉତ୍ପାଦିତ ହ୍ୟାଣ୍ଡଲୁମ୍ ସାମଗ୍ରୀ ବିକ୍ରୟ ନିମନ୍ତେ ସେଲ୍ କାଉଣ୍ଟର ଖୋଲାଯିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଓର୍ମାସର ଡେପୁଟି CEO ଶ୍ରୀ ସତ୍ୟ ସୁନ୍ଦର ଶିବରାମ ପାଇଟାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପାରାଦୀପ ପୋର୍ଟ ପକ୍ଷରୁ ବାକିଆ ଅନୁଦାନ ରାଶି ବୟନଗ୍ରାମ ଉନ୍ନୟନ ନିମନ୍ତେ ତୁରନ୍ତ ପ୍ରଦାନ କରିବାକୁ ପୋର୍ଟ ଅଧ୍ୟକ୍ଷଙ୍କୁ ଅନୁରୋଧ କରାଯିବ। ସଂସ୍କୃତି ହ୍ୟାଣ୍ଡଲୁମ୍ ଉତ୍ପାଦକ ଗୋଷ୍ଠୀର ମହିଳାମାନଙ୍କୁ ଉନ୍ନତମାନର ପ୍ରଶିକ୍ଷଣ ସହିତ କମ୍ପ୍ୟୁଟର ଟ୍ରେନିଂ ପ୍ରଦାନ କରିବାକୁ ଓର୍ମାସ ଡେପୁଟି CEOଙ୍କୁ ପରାମର୍ଶ ଦେଇଥିଲେ। ବୟନଗ୍ରାମଠାରେ 2 ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଓ କମ୍ପ୍ୟୁଟର ଯୋଗାଇ ଦିଆଯିବ।
ଟେକ୍ସଟାଇଲ୍ ଡେପୁଟି ଡାଇରେକ୍ଟର ବୟନଗ୍ରାମର ଉନ୍ନତି ନିମନ୍ତେ ପ୍ରସ୍ତାବ ଓ ଖର୍ଚ୍ଚ ଅଟକଳ ଉପସ୍ଥାପନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଗାମୀ ଆର୍ପିଡିଏସ୍ ବୈଠକରେ ବୟନଗ୍ରାମ ଉନ୍ନତି ନିମନ୍ତେ ସିଏସ୍ଆର୍ ଫଣ୍ଡ ଯୋଗାଇବା ନିମନ୍ତେ କର୍ପୋରେଟ୍ ହାଉସ୍କୁ ପରାମର୍ଶ ଦିଆଯିବ। ଜିଲ୍ଲାପାଳ ବୟନଗ୍ରାମ ପ୍ରଦର୍ଶନୀ ହଲ୍, ସେଲ୍ କାଉଣ୍ଟର ଓ ରେଷ୍ଟୁରାଣ୍ଟ ବୁଲି ଦେଖିଥିଲେ। ମହିଳା ଉତ୍ପାଦକ ଗୋଷ୍ଠୀଙ୍କ ସହ ପାରସ୍ପରିକ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସରୋଜକାନ୍ତ ମହାନ୍ତି, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଶ୍ରୀ ନିମାଇ ଚରଣ ଦାସ, ବିଡିଓ ରଘୁନାଥପୁର ଶ୍ରୀ ପଞ୍ଚାନନ ପଟ୍ଟାୟତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ବୟନଗ୍ରାମ କର୍ମକର୍ତ୍ତା ଏବଂ ଓର୍ମାସର ଶ୍ରୀ ପ୍ରଭାତ କୁମାର ଦାସଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ସମ୍ଭାବନା ପକ୍ଷରୁ ଜୟଦେବ ଭବନରେ ଆୟୋଜିତ ହୋଇଛି ଚିତୋଉ ଉତ୍ସବ। କାର୍ଯ୍ୟକ୍ରମକୁ ସମ୍ଭାବନାର ଅଧ୍ୟକ୍ଷ ଶରତ ଚନ୍ଦ ଭଦ୍ର ଓ 2019ର ଶ୍ରେଷ୍ଠ ଓଡ଼ିଆଣୀ ମୀନା ପାଣିଗ୍ରାହୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ଭାବନାର ସମ୍ପାଦକ ତଥା ପରିଚାଳନା ଟ୍ରଷ୍ଟି ଦେବପ୍ରସାଦ ପରିଜା ଓ 2016ର ଶ୍ରେଷ୍ଠ ଓଡ଼ିଆଣୀ ତଥା ସମ୍ଭାବନା ଓଡ଼ିଆଣୀ ସମିତିର ସଂଯୋଜିକା ସୌଦାମିନୀ ସାମଲ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଓଡ଼ିଆଣୀ ବିଦୁଲତା ସ୍ୱାଇଁ, ମୀନା ପାଣିଗ୍ରାହୀ, ରେଖା ସାହୁ, କାଦମ୍ବିନୀ ପାଲ, ବିଜୟଲକ୍ଷ୍ମୀ ପତି ଓ ଶୁଭଶ୍ରୀ ସିଂ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଅଗ୍ରଣୀ ସାମାଜିକ ସଂଗଠନ ସାଇନ୍ ଅଫ୍ ସନ୍ଧ୍ୟା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ରାଣୀ ସୁଖାଦେଇ ମହିଳା ମହାବିଦ୍ୟାଳୟ ବାଙ୍କିଠାରେ ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ବହୁ ଯୁବକ ଓ ଯୁବତୀମାନେ ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ସର୍ବମୋଟ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଙ୍କୀ ସଭାପତି ସୁବାସ ପତି, ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ୟାମସୁନ୍ଦର ରାଉତ, ସମାଜସେବୀ ଓ ପ୍ରାଧ୍ୟାପିକା ସନ୍ଧ୍ୟା ମହାନ୍ତି ଓ ସାଇନ୍ ଅଫ୍ ସନ୍ଧ୍ୟାର ଅଧ୍ୟକ୍ଷା ସାନ୍ଧ୍ୟରାଣୀ ଦଳେଇ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସଭାପତି ମଧୁମିତା ରାୟ ଚୌଧୁରୀ, ଉପସଭାପତି ସବିତା ବେହେରା, ସମ୍ପାଦକ ମୁରଲୀଧର ପ୍ରଧାନ, ମଙ୍ଗୁ ବିରାଜ ଏବଂ ବାଙ୍କିରେ ସାଇନ୍ ଅଫ୍ ସନ୍ଧ୍ୟା ସଂଗଠନର କର୍ମକର୍ତ୍ତା ଜିତେନ, ପ୍ରୀତି, ଚିନ୍ମୟ ଓ ସୁନୀଲ ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ରାଜକନିକା ବ୍ଲକ ଅନ୍ତର୍ଗତ ମିର୍ଜାପୁର ଗ୍ରାମର ଅର୍ଜିତ ରାଉତ ଓଡ଼ିଶା ଯୁଗ୍ମ ପ୍ରବେଶ ପରୀକ୍ଷା 2019ରେ ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ସହ ଯାନ୍ତ୍ରିକ ଇଞ୍ଜିନିୟରିଂ ପ୍ରଯୁକ୍ତି ବିଦ୍ୟାରେ ପ୍ରଥମ ସ୍ଥାନ ଅଧିକାର କରି ସିଇଟିରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ସମର୍ଥ ବର୍ମା କୃତି ଛାତ୍ର ଅର୍ଜିତଙ୍କୁ ଫୁଲ ତୋଡ଼ା ସହ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ଅର୍ଜିତଙ୍କ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ପ୍ରଥମ ବର୍ଷର କୋର୍ସ ଫି ଜିଲ୍ଲା ରେଡ୍କ୍ରସ ପାଣ୍ଠିରୁ ପ୍ରଦାନ କରିଛନ୍ତି। ଅର୍ଜିତ ତାଙ୍କର ସମସ୍ତ ସଫଳତାର ଶ୍ରେୟ ନିଜ ପିତା, ମାତା ଓ ଗୁରୁଜୀଙ୍କୁ ଦେଇଥିଲେ। ମୋ ନାଁ ଅର୍ଜିତ ରାଉତ, ଘର ରାଜକନିକା, କେନ୍ଦ୍ରାପଡ଼ା। ଆଜ୍ଞା ସାର୍, ବହୁତ ଖୁସି ଅଛି ସାର୍। ମୁଁ ମୋର ସମସ୍ତ ଶ୍ରେୟ ମୋର ବାପା ମାଆଙ୍କୁ ଦେବି। ତାପରେ ମୋତେ ଯିଏ ମାନେ ଯେଉଁ ଇଞ୍ଜିନିୟରିଂ ପାଇଁ କୋଶ୍ଚିନ୍ କରିଥିଲେ ଭାଗ୍ରେଶ ସାର୍, ମାନସ ସାର୍, ତାପରେ ଯାହା ପାଇଁ ମାନେ ଏଇ ଯେଉଁ ଏକ୍ଜାମ୍ ପାଇଁ ସଫଳତା ହୋଇଛି ସେ ହେଲେ ସରୋଜ ସାର୍। ଆଉ ଆଗାମୀ ଭବିଷ୍ୟତରେ ମୁଁ ତାଙ୍କୁ ବି ମାର୍ଗଦର୍ଶକ ଭାବି ତାଙ୍କୁ ବି ଆଗେଇ ନେବି। ଆହୁରି ମାନେ ଲକ୍ଷ୍ୟ ଅଛି ମୋର, ଯେଉଁ ଇଣ୍ଡିଆନ୍ ଇଞ୍ଜିନିୟରିଂ ସର୍ଭିସ୍ ପାଇଁ ଲକ୍ଷ୍ୟ ଅଛି, ସେଇଟା କରିବି। ପରିଶ୍ରମ ତ ସେମିତି କରିଥିଲି ପରିଶ୍ରମ, ଯାହା ହଉ ଆଜି ବହୁତ ଖୁସି ଅଛି। ଯାହା ହଉ କଲେକ୍ଟର ସାର୍ ବି ମାନେ ଗୋଟେ ବର୍ଷ ପାଇଁ ମୋତେ ବି ସହାୟତା ଦେଇଛନ୍ତି, ଯାହା ତାଙ୍କ ପାଖରୁ ମାନେ ଋଣୀ ରହିବୁ ସବୁବେଳେ ପାଇଁ। କହିଥିଲେ, ଗଭୀର ନିଷ୍ଠା ଓ କଠୋର ଅଧ୍ୟବସାୟ ବଳରେ ଯେ କେହି ବି ସଫଳତା ହାସଲ କରିପାରିବେ, ଏଥିରେ ଦ୍ୱିମତ ନାହିଁ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ସ୍ଥିତ ମନୀଷା ହୋଟେଲରେ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ପ୍ରହ୍ଲାଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ନଗର ସଭାପତି ଶ୍ରୀ ପ୍ରମୋଦ ରଥ ଓ ସାଂସଦ ପ୍ରତିନିଧି ଶ୍ରୀ ପ୍ରମୋଦ ପାଢ଼ୀ ଉପସ୍ଥିତ ଥିଲେ।
ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ କରି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ କୋଦାଳ ଧରି ଯେପରି ରାସ୍ତା କାମ କରୁଥିଲେ ତାହା ହାସ୍ୟାସ୍ପଦ। ବର୍ତ୍ତମାନର ସାଂସଦ କୌଣସି କାମ କରୁନାହାନ୍ତି କି ଅଞ୍ଚଳର ସମସ୍ୟା ବୁଝୁନାହାନ୍ତି ବୋଲି ଆକ୍ଷେପ କରି କହିଥିଲେ। ଏହାର ପ୍ରତିବାଦରେ ବିଜୁ ଜନତା ଦଳର ସଭାପତି ଶ୍ରୀ ପ୍ରହଲ୍ଲାଦ ତ୍ରିପାଠୀ ଗଣମାଧ୍ୟମ ଆଗରେ କହିଛନ୍ତି, ଖୋଦ୍ ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ 5 ବର୍ଷ ଧରି ନବରଙ୍ଗପୁର ସାଂସଦ ଥିଲେ। ଦେଖନ୍ତୁ, ବିଜେପି ଯେଉଁ ଅଭିଯୋଗ କରିଛି, ବିଶେଷ କରିକି ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଯେଉଁ ଅଭିଯୋଗ ସବୁ କରିଛନ୍ତି, ତାକୁ ସେ ଭାବିବା କଥା ଯେ ପ୍ରଥମ ଥର କରି ନିର୍ବାଚିତ ହୋଇକି ଗଲା ପରେ ରମେଶ ମାଝୀ ବାରମ୍ବାର ବିଭିନ୍ନ ଜିନିଷକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରୁଛନ୍ତି। ତାଙ୍କୁ ଶିଖିବା କଥା ଥିଲା, ଏତେ 5 ବର୍ଷ ଭିତରେ ଯେତିକି ଥର ସେ କ୍ୱେଶ୍ଚିନ୍ କରିନାହାନ୍ତି, ତାଠୁ 2 ମାସ ଭିତରେ ରମେଶ ମାଝୀ ଆମର ଯେଉଁ ପାର୍ଲାମେଣ୍ଟରେ ଉପସ୍ଥାପନ କରୁଛୁ, ତାକୁ ଆମେ ଜିଲ୍ଲାବାସୀ ସ୍ୱାଗତ କରୁଛୁ, ଏବଂ ସେଇଟାକୁ ସେ କମ୍ପେୟାର କରିକି ସେ ତାକୁ ଅହଙ୍କାର ହୋଇକି ଏଭଳିଆ ସବୁ ପ୍ରେସମିଟ୍ କରୁଛନ୍ତି। ସେ ପାର୍ଟିସିପେସନ୍ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, କଥା ତାଙ୍କର ଦାୟିତ୍ୱ, ପାର୍ଲାମେଣ୍ଟକୁ ଲୋକ ପଠାଇଛନ୍ତି, କିନ୍ତୁ ସେ ଯେଉଁ ଭଳିଆ ଅଭିଯୋଗ କରୁଛନ୍ତି ବାସ୍ତବତା ତାହିଁରେ କିଛି ନାହିଁ। ଆହୁରି ସେ ଆମର ପାର୍ଟିସିପେଟ୍ କରନ୍ତୁ, ହବ ନ ହବ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର, କିନ୍ତୁ ରାଇଟ୍ ପ୍ଲାଟଫର୍ମରେ ରାଇଟ୍ କଥା ଯଦି କହିବ ନାହିଁ ଜଣେ ସାଂସଦ ହୋଇକି ଯାଇକି, ତାହେଲେ ତା'ର ମୂଲ୍ୟ କ'ଣ? ସେଇଭଳିଆ ତାଙ୍କ ଭଳିଆ ସେ ରହୁ ବୋଲି ଭାବୁଛନ୍ତି, କିନ୍ତୁ ରମେଶ ମାଝୀ ସେଭଳିଆ ଲୋକ ନାହିଁ। ବାରମ୍ବାର ତାଙ୍କର ପାର୍ଟିସିପେସନ୍ ହେବ, ତାଙ୍କର ଲୋକ ଏରିଆ ପ୍ରତି, ତାଙ୍କ ଲୋକଙ୍କର ବିଜୁ ଜନତା ଦଳ ପ୍ରତି, ତାଙ୍କ ପ୍ରତି ଲୋକ ଜନସମର୍ଥନ ଜଣାଇଛନ୍ତି, ଦାବି କରିବା ପାଇଁ ପଠାଇଛନ୍ତି, ସେ ବାରମ୍ବାର ଦାବି କରିବେ ଲୋକଲୋଚନକୁ ଏସବୁ କଥା ଆଣିବା ପାଇଁ। ସେ ନବରଙ୍ଗପୁରରେ କେତେ ଦିନ ରହୁଥିଲେ ଆଉ ନବରଙ୍ଗପୁରରେ କ'ଣ ଉନ୍ନତିମୂଳକ କାମ କରିଛନ୍ତି ସେ ଉତ୍ତର ଦେବେ କି? ନବରଙ୍ଗପୁର ଜିଲ୍ଲାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିବାରୁ ସେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ଦଳରେ ଯୋଗ ଦେଲେ ବୋଲି ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ ଗଣମାଧ୍ୟମକୁ ଜଣାଇଛନ୍ତି। ନବରଙ୍ଗପୁରରୁ ସୀମାଦ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନୁଗୁଳ ଜିଲ୍ଲାର ହାଣ୍ଡପା ଥାନା ପ୍ରତାପପୁର ଗ୍ରାମରେ ମଞ୍ଜୁଲତା ସାହୁ ନାମକ ଜଣେ ମହିଳା ସକାଳ 6 ବେଳକୁ ଶୌଚ ପାଇଁ ନିକଟସ୍ଥ ବାଡ଼ିପଟକୁ ଯାଉଥିବା ସମୟରେ ଏକ ହାତୀ ମଞ୍ଜୁଲତାଙ୍କ ପଛପଟରୁ ଆକ୍ରମଣ କରିଥିଲା, ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ସୂଚନା ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ମହିଳାଙ୍କ ପରିବାରକୁ 40,000 ଟଙ୍କାର ସହାୟତା ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ ଏବଂ ଏଥିସହିତ ଆହୁରି 360,000 ଟଙ୍କା ପରିବାର ବର୍ଗଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଦାନ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦେଇଥିଲେ। ଏଇଟା ହେଉଛି ପ୍ରତାପପୁର ଗାଁ, ଏହାର ଯାହାକୁ ହାତୀ ମାରିଲେ ସେ ହେଉଛନ୍ତି ମୁଲତା ସାହୁ। ପ୍ରାୟ ଏଇଟା ଘଟଣା ହେଲା 6 ସମୟର ଘଟଣା, ରାତି ସାରା ଆମର ସ୍କ୍ୱାଡ଼ ମଧ୍ୟ ଥିଲେ, ଆମେ ମଧ୍ୟ ଥିଲୁ, କିନ୍ତୁ 6 ବେଳେ ସେ ଝାଡ଼ା ଯିବା ସମୟରେ ଜଙ୍ଗଲକୁ ହାତୀଟା ନିକଟରେ ଥିଲା ଏବଂ ତାକୁ ମାରିଦେଲେ। ପରବର୍ତ୍ତୀ ଦିନଗୁଡ଼ିକରେ କିପରି ଭାବରେ ଲୋକେ ସୁରକ୍ଷିତ ରହିବେ ଏନେଇ ମଧ୍ୟ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସୂଚନା ଦେଇଥିଲେ। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ ବୈପାରିଗୁଡ଼ା ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଉକ୍ତ ସମୀକ୍ଷା ବୈଠକରେ ସେବାଶ୍ରମ ବିଦ୍ୟାଳୟରେ ଛାତ୍ରର ମୃତ୍ୟୁ, ଆବାସ ଯୋଜନା, ICDSରେ ଖେଳନା ଦୁର୍ନୀତି ଓ ଶିକ୍ଷା ବିଭାଗର ଅବହେଳା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିସହ କାର୍ଯ୍ୟରେ ଅବହେଳା ପରିଦର୍ଶନ କରୁଥିବା କର୍ମଚାରୀଙ୍କୁ ତାଗିଦ କରାଯାଇଥିଲା। ବିଡିଓ ରଜନୀକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟା ହୀରାମଣି ପୂଜାରୀ, ବିଜେଡି ବ୍ଲକ ସଭାପତି ବିଜୟ ସାମନ୍ତରାୟ ଓ ବ୍ଲକ ଯୁବ ସଭାପତି ବିଶ୍ୱଜିତ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ।
ବ୍ଲକରେ ଅବ୍ୟବସ୍ଥା ଘେରରେ ଶିକ୍ଷାଲାଭ ଚାଲିଥିବା ଅଭିଯୋଗ ହୋଇଥିଲା। ବହୁ ଶିକ୍ଷକ ବ୍ଲକ କାର୍ଯ୍ୟାଳୟ ପାଖାପାଖି ବିଦ୍ୟାଳୟରେ ରହିଛନ୍ତି, ତେଣୁ ଶିକ୍ଷକ ଅଦଳବଦଳ କରିବା ଆବଶ୍ୟକ ବୋଲି ଆଲୋଚନା ହୋଇଥିଲା। ବ୍ଲକରେ ବହୁ ସେବାଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଶୋଇବା କକ୍ଷରେ ବର୍ଷା ହେଲେ ପାଣି ଗଳୁଛି। ଶତକଡ଼ା 80% ସେବାଶ୍ରମ ବିଦ୍ୟାଳୟ ପରିତ୍ୟକ୍ତ କୋଠାରେ ଚାଲିଥିବା ଅଭିଯୋଗ ହୋଇଥିଲା। ସେହିପରି ବ୍ଲକ ଯୋଗାଣ ଅଧିକାରୀ ଶ୍ରୀମତୀ ମମତା ବେହେରା ଚଳିତ ବର୍ଷ ସାଧାରଣ ଜନତାଙ୍କୁ ଟଙ୍କିକିଆ ଚାଉଳ ସାଥିରେ କାର୍ଡ ପିଛା 1 କିଲୋ ମାଣ୍ଡିଆ 1 ଟଙ୍କାରେ ପ୍ରଦାନ କରାଯିବା କଥା ଉକ୍ତ ବୈଠକରେ ପ୍ରକାଶ କରିଥିଲେ। ତହସିଲଦାର ସଞ୍ଜୀବ କୁମାର ସାହୁ ତହସିଲ କାର୍ଯ୍ୟାଳୟର ବିଭିନ୍ନ କାର୍ଯ୍ୟ ଉପରେ ବୈଠକରେ ପ୍ରକାଶ କରିବା ସହ ଅନଲାଇନ ଓ ଅଫଲାଇନରେ କାର୍ଯ୍ୟ କରିବାର ପାର୍ଥକ୍ୟ ଜଣାଇଥିଲେ। ଉକ୍ତ ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ବିଳମ୍ବରେ ଅର୍ଥ ପ୍ରଦାନ କରାଯାଉଥିବା ଅଭିଯୋଗ ହୋଇଥିଲା। ସମୀକ୍ଷା ବୈଠକରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଝିପ୍ଝିପ୍ ବର୍ଷା ହେଲା କାଳ। ଝିପ୍ଝିପ୍ ବର୍ଷାରେ ଜଣେ ସ୍କୁଟି ଆରୋହୀ ନାଚୁଣୀରୁ ନିଜ ଘରକୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥର କୈଥପଲା ଛକ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଇଟା ବୋଝେଇ ମିନି ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲେ, ଫଳରେ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକର ନାମ ସୁରେଶ ସେଣ ଓ ତାର ଘର ଟାଙ୍ଗୀ ଥାନା କୈଥପଲା ଗ୍ରାମରେ ବୋଲି ଜଣାପଡ଼ିଛି। ଟାଙ୍ଗୀ ପୋଲିସ ଗାଡ଼ି ଦୁଇଟିକୁ ଜବତ କରିବା ସହ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଏପରିକି ପରିବାର ବର୍ଗ ଅଭିଯୋଗ ଆଣିଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଓ ଔଷଧ ଦେବା ଯୋଗୁଁ ଶିଶୁର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଗତ 16 ତାରିଖରେ ସେମିଳିଗୁଡ଼ା ବ୍ଲକସ୍ଥିତ ସୋରିଷପଦର ଗ୍ରାମ ପଞ୍ଚାୟତର ମାର୍ଲା ଲେଞ୍ଜିଗୁଡ଼ା ଗ୍ରାମର ପ୍ରହଲ୍ଲାଦ ସାଗରୀ ନାୟକଙ୍କ ସ୍ତ୍ରୀ ସୁଭଦ୍ରା ସାଗରୀ ନାୟକ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଶିଶୁପୁତ୍ର ଜନ୍ମ କରିଥିଲେ। ଏହାପରେ ଡାକ୍ତର ଶିଶୁଟି ସୁସ୍ଥ ରହିଛି ବୋଲି କହି 2 ଦିନ ପରେ ଶିଶୁଟିକୁ ଇଞ୍ଜେକ୍ସନ ଦେବାର ଅଛି ଆଣିବ ବୋଲି କହିଥିଲେ। ତେଣୁ ସୁଭଦ୍ରା ନବଜାତ ଶିଶୁକୁ ଧରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଇଞ୍ଜେକ୍ସନ ଦିଆଇ ଘରକୁ ଫେରିଯାଇଥିଲେ। କିଛିଦିନ ଗଲା ପରେ ଶିଶୁଟିର ଯୌନାଙ୍ଗ ଓ ଜଙ୍ଘ ଫୁଲିଯାଇ ଟାଣ ହୋଇ କଳା ପଡ଼ିଯାଇଥିଲା, ଫଳରେ ଶିଶୁ କାନ୍ଦିବାର ଦେଖି ପରିବାର ବର୍ଗ ଗତକାଲି ପୁଣି ଡାକ୍ତରଖାନାକୁ ଚିକିତ୍ସା କରିବା ନିମନ୍ତେ ଆଣିଥିଲେ। ସେଠାରେ ଡାକ୍ତର ପରୀକ୍ଷା କରି ବାହାରୁ ଔଷଧ ନେଇ ଖୁଆଇବା ନିମନ୍ତେ କହିଥିଲେ। ଏହାପରେ ପରିବାର ବର୍ଗ ଶିଶୁଟିକୁ ନେଇ ରାତିରେ ଡାକ୍ତର ଦେଇଥିବା ଔଷଧ ଖୁଆଇବା ଯୋଗୁଁ ଶିଶୁର ଅବସ୍ଥା ଗୁରୁତର ହେବା ଫଳରେ ପୁଣି ଶିଶୁଟିକୁ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣୁଥିଲେ, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିଲା ବେଳକୁ ଶିଶୁଟିର ମୃତ୍ୟୁ ଘଟିଥିଲା। ଏନେଇ ପରିବାର ବର୍ଗ ଡାକ୍ତରଙ୍କୁ ପଚାରିବାରୁ ସେ ମୁଁ ଆସୁଛି ବୋଲି କହି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚାଲିଯାଇଥିଲେ। ଏନେଇ ପରିବାର ଓ ଗ୍ରାମବାସୀ କ୍ଷତିପୂରଣ ଦାବିରେ ପ୍ରସୂତି ୱାର୍ଡ ନିକଟରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଆମେ ଲେଞ୍ଜିଗୁଡ଼ାରୁ ଆସିଛୁ, ସରସ୍ୱତୀ ଜିପି ମନା ଜୟନ୍ତୀ ସାଥିରେ, ସେ ପିଲାର ବଡ଼ ମା ହେବି ମୁଁ, ତାକୁ ଏଇଠି ଜନ୍ମ ହେଇଥିଲା। ତାପରେ ଜନ୍ମ ହେଲା ବାସି ଦିନ ତାକୁ ଇଞ୍ଜେକ୍ସନ୍ ଦିଆହେଇଥିଲା, ଇଞ୍ଜେକ୍ସନ୍ ଦିଆହେଇଥିଲା, ସେ ଗୋଡ଼ ପୁରା ପଥର ଭଳିଆ ହେଇକି ଆଣ୍ଠୁ ହେଇଗଲା, ପିଲାର ଆଣ୍ଠୁ ହେଇଗଲାକୁ ଆମେ କହିଲୁ ଇଞ୍ଜେକ୍ସନ୍ ଦେଲାଟା ଆଣ୍ଠୁ ହେଇଗଲା, ଡକ୍ଟର ସାର୍ ପାଖକୁ ନେବା ଆଉ ଥରେ ବୋଲିକି ଡକ୍ଟର ସାର୍ ପାଖକୁ କାଲି ଆଣିଥିଲୁ। କାଲି ଆଣିଲୁ, ଡକ୍ଟର ଦେଖିଲେ, ଗୋଟେ ସିରପ୍ ଲେଖିକି ଦେଲେ, ସିରପ୍ ଲେଖିକି ଦେଲାକୁ ଆମେ ସେଇଟା କିଣିକି ନେଲୁ। କହିଲେ କି ସାର୍ କହିଲେ ସେ ସିରପ୍ ଖୁଆଇଦେବ ଆଉ ବରଫ ଘଷିଦେବ, ସେଇଟା ପାଚିକି ଘାଟା ଭଲ ହେଇଯିବ। ତାପରେ ଆମେ ସେଇଟା ନେଇକି ଦେଲୁ, ବରଫ ଘଷିଲୁ, ସକାଳେ ଆଉଥରେ ବେଶୀ ଦୁର୍ବଳ ହେଇଗଲା, କ୍ଷୀର ଫିର କିଛି ଖାଇଲା ନାହିଁ, ସକାଳେ ଆଉଥରେ ଡକ୍ଟର ପାଖକୁ ନେଇକି ଆସିଲୁ। ଡକ୍ଟର ଦେଖିବା ଭିତରେ ସେ ପିଲାଟା ମରିଗଲା, ମରିଗଲାକୁ ଡକ୍ଟର କହିଲେ କି ନାଇଁ ତା'ର ହାର୍ଟ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଛୁଆଟା ମରିଗଲା। ଆମେ କହିଲୁ ସାର୍ ସିଏ ତ ବଞ୍ଚିକି ଥିଲା, ତମେ ତା'ର ହାର୍ଟ ପ୍ରୋବ୍ଲେମ୍ ଜାଣିପାରିଲ ନାହିଁ, ଏବେ ମରିଗଲାକୁ ତମେ କେମିତି ଜାଣିକି ଆମକୁ ଜଣେଇଲ, ବଞ୍ଚିକି ଥିଲେ ସିନା କହିଥିଲେ ଆମେ କୁଆଡ଼େ ନେଇକି ଯାଇଥାନ୍ତୁ, ଆଉ କାହିଁକି ଏମିତି ଭୁଲ କଲ, ଆଜି ଆମର ଛୁଆକୁ ମାରିଦେଲ, କାଲିକି ଆହୁରି ଅନ୍ୟ ଛୁଆକୁ ମଧ୍ୟ ମାରିଦେବ, ତେବେ ଆମେ ସାର୍ଙ୍କୁ ଭଲକି ଯେତେଇ ଦେଇକି ଯିବୁ ବୋଲି ଏଇଠି ଜଗିଲୁ। ସାର୍ କହିଲେ ତମର NM ଆସନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା, ତାଙ୍କେ କହିକି
ପଟାଙ୍ଗୀ ଥାନା ଫେରାର ହେଇଗଲେ, ଯାଇକି ସିଆଡ଼ୁ ପୋଲିସ ମାନଙ୍କୁ ଆଉ ଥରେ ଏଠିକି ପଠାଇଦେଲେ। ଆମେ ସେତେବେଳଠୁ ଏଠି ସାର୍ ଆଇଲେ କଥା ହେଇକି ଯିବୁ ବୋଲି ଏଠି ଜଗି ବସିଛୁ। ସେଠାରେ ଉପସ୍ଥିତ ଜନସାଧାରଣଙ୍କ କହିବା ଅନୁଯାୟୀ ଆଗକୁ କିଭଳି ଏହିପରି ତ୍ରୁଟି ନ ହେବ ସେଥିପାଇଁ ଡାକ୍ତରଙ୍କୁ ଦାୟୀ କରିବା ସହ କେଉଁ ପରିସ୍ଥିତିରେ ଏବଂ କେମିତି ଚିକିତ୍ସା କରାଗଲା ତାହାର ତଦନ୍ତ କରି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି କରିଥିବାର ଦେଖିବାକୁ ମିଳିଛି। ଏନେଇ ପଟାଙ୍ଗୀ ପୋଲିସ ଓ ତହସିଲଦାର ଡକ୍ଟର ଅରୁଣ କୁମାର ଖଣ୍ଡା ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଥିଲା। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ପରିଦର୍ଶକ.com।